ମହିଳାଙ୍କୁ ମାରିଲେ ଘର ଜାଳିଲେ, ଗାଁ ଦାଣ୍ଡରେ ମହିଳାଙ୍କୁ ଘୋଷାରି ଘୋଷାରି ମାଡ଼, ନ୍ୟାୟ ପାଇଁ ଥାନାକୁ ଯାଇଥିବା ମହିଳାଙ୍କୁ ଗଳା ଥକା, କୁଆଡ଼େ ଗଲା ମୋ ପୋଲିସ। ଏ ସମସ୍ତ ଘଟଣା ଅନ୍ୟ କୌଣସି ରାଜ୍ୟରେ ନୁହେଁ, ଆମ ରାଜ୍ୟରେ ହିଁ ଘଟିଛି, ଯାହାକୁ ନେଇ ସମଗ୍ର ଦେଶରେ ଲଜ୍ଜିତ ହୋଇଛି ଓଡ଼ିଶା। ଜମି ବିବାଦକୁ ନେଇ ଖୋର୍ଦ୍ଧା ବେଗୁନିଆ ବୋଲଗଡ଼ ବ୍ଲକର କଡ଼ବ ଗାଁର ମହିଳାଙ୍କୁ ନିର୍ମମ ମାଡ଼ ମରାଯାଇଥିଲା, ଯେଉଁଥିରେ ମହିଳାଙ୍କ ଏଫ୍ଆଇଆର୍ ଆଧାରରେ ତାଙ୍କୁ ମାଡ଼ ମାରିଥିବା ଦୁଇ ଜଣଙ୍କୁ ଗିରଫ କରିଛି ବେଗୁନିଆ ପୋଲିସ। ସେହିପରି କେନ୍ଦ୍ରାପଡ଼ା 14 କୁଲାଟ ଫାଣ୍ଡି ଅଧିକାରୀଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ନ୍ୟାୟ ପାଇଁ ଥାନାକୁ ଯାଇଥିବା ମହିଳାଙ୍କୁ ଦିଆଯାଇଥିଲା ଗଳା ଧକ୍କା, ଯେଉଁଠି ଛୋଟ ପିଲାର ଓଠ ଫାଟିଥିଲା। ତେବେ ରାଜ୍ୟରେ କାହିଁକି ଏତେ ମାତ୍ରାରେ ମହିଳାଙ୍କ ବିରୋଧରେ ବଢୁଛି ହିଂସା? କଣ ରହିଛି ମୁଖ୍ୟ ସମସ୍ୟା? ମୁଁ ଚଉଦ କିଲାର ଫାଣ୍ଡିକି ଆମ ଘର ପାରିବାରିକ ଝଗଡ଼ା ଭଲ ମନ୍ଦ ଲାଗି ଆସିଥିଲି। ମୋ ଦେଢ଼ଶୁର ମୋ ଯାଆ ମାନେ ମୋତେ ସବୁ ବାଡ଼ାବାଡ଼ି କରିଥିଲେ, ଏଫ୍ଆଇଆର୍ ଦେବାକୁ ଆସିଥିଲି। ମୋତେ ସାର୍ କହିଲେ କି 5 ବେଳକୁ ଆସ, ତୁମ ଖବର ବୁଝାଯିବ। 5 ବେଳକୁ ଆସିକି ହଠାତ୍ ସାର୍ଙ୍କୁ ଯାଇ ପଚାରିଲେ, ମୋ ଅଭିଯୋଗ ଟିକେ ବୁଝନ୍ତୁ ସାର୍। ସାର୍ ମୋତେ ସେଠୁ ହଠାତ୍ ରାଗି ଯାଇକି କ'ଣ ବୁଝିବି କହି ତଣ୍ଟିଆ ମାରିକି ବାହାରେ ଆଣି ବୁଝାଇ ଦେଲେ, ମୋ ଛୁଆର ଓଠ ଫାଟି ଯାଇଛି। ଏନ୍ସିଆର୍ବି ରିପୋର୍ଟରେ ଓଡ଼ିଶାର ସ୍ଥିତି ବେଶ୍ ସଙ୍ଗୀନ। ମହିଳାଙ୍କ ସମ୍ପର୍କିତ ସାଇବର ଅପରାଧରେ ଆଗୁଆ ଓଡ଼ିଶା। ଗତବର୍ଷ ଦେଶରେ ମୋଟ 2621 ମାମଲା ପଞ୍ଜୀକୃତ ହୋଇଥିବା ବେଳେ କେବଳ ଓଡ଼ିଶାରୁ 390 ମାମଲା ପଞ୍ଜୀକୃତ ହୋଇଛି। ସେହିପରି ମହିଳାଙ୍କ ଉପରେ ଆକ୍ରମଣ ବା ଅପରାଧିକ ବଳ ପ୍ରୟୋଗ କରିବାରେ ଓଡ଼ିଶା ଦେଶରେ 1 ନମ୍ବର। ବିଭିନ୍ନ ଥାନାରେ ଏ ସମ୍ପର୍କିତ 2816 ମାମଲା ପଞ୍ଜୀକୃତ ହୋଇଛି। ସେହିପରି ମହିଳାଙ୍କ ସମ୍ମାନହାନି ଉଦ୍ଦେଶ୍ୟରେ ହୋଇଥିବା ଆକ୍ରମଣ ମାମଲା 2018 ମସିହା ତୁଳନାରେ 50.5% ବୃଦ୍ଧି ପାଇଛି। ଗତବର୍ଷ ରାଜ୍ୟରେ 1382 ଦୁଷ୍କର୍ମ, 2739 ଘରୋଇ ହିଂସା, 3934 ଅପହରଣ ମାମଲା ହୋଇଛି। ସେହିପରି 243 ଯୌତୁକ ନିର୍ଯାତନା, 342 ଯୌତୁକ ଜନିତ ହତ୍ୟା ଓ 2036 ବାଳିକା ଯୌନ ଅପରାଧ ମାମଲା ପଞ୍ଜୀକୃତ ହୋଇଛି। ବିଡ଼ମ୍ବନାର ବିଷୟ ଏହିକି ଯେ ଏତେ ସଂଖ୍ୟକ ମାମଲା କୋର୍ଟକୁ ଯାଇଥିଲେ ସୁଦ୍ଧା ସେଥିମଧ୍ୟରୁ ମାତ୍ର 10% ଦୋଷୀଙ୍କ ପ୍ରତି ଦଣ୍ଡ ବିଧାନ କରାଯାଇଛି। ଏଠି ପ୍ରଶ୍ନ, ରାଜ୍ୟରେ କାହିଁକି ବଢୁଛି ମହିଳାଙ୍କ ପ୍ରତି ହିଂସା? କିଏ ସାଜିଛି ରାକ୍ଷସ? କେବେ ଥମିବ ନର ରାକ୍ଷସଙ୍କ ଆତଙ୍କରାଜ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।